ପବିତ୍ର ଭୌମ୍ୟ ଏକାଦଶୀରୁ ଆରମ୍ଭ ହୁଏ ଦେବର କୁଣ୍ଡ ମେଳା। କିମ୍ବଦନ୍ତୀ ଅନୁସାରେ ତ୍ରେତୟ ଯୁଗରେ ପିତା ଦଶରଥଙ୍କ ଆଦେଶ ଅନୁସାରେ ପ୍ରଭୁ ରାମ ଓ ସୀତା 14 ବର୍ଷ ବନବାସ ସମୟରେ ମା ସୀତାଙ୍କ ସ୍ନାନ ପାଇଁ ଦେବର ଲକ୍ଷ୍ମଣ ନିଜ ସର ମୁନରେ ସୃଷ୍ଟି କରିଥିଲେ ସେହି କୁଣ୍ଡ, ଆଉ ସେଥିପାଇଁ ସେହି କୁଣ୍ଡକୁ କୁହାଯାଏ ସୀତା କୁଣ୍ଡ ବା ଦେବର କୁଣ୍ଡ। ଶାଳନ୍ଦୀ ନଦୀର ଗର୍ଭରେ ଥିବା ଏହି କୁଣ୍ଡରେ ସ୍ନାନ କଲେ ରୋଗ ଶୋକ ଦୂର ହେବା ସହ ପାପ କ୍ଷୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ କରୋନା କଟକଣା ପରେ ପାଳିତ ହେଉଛି ଭଦ୍ରକ ଜିଲ୍ଲା କାଉପୁରଠାରେ ପୁଣ୍ୟତୟା ଶାଳନ୍ଦୀ ନଦୀର ମଧ୍ୟସ୍ଥଳୀରେ ରହିଛି ଏହି କୁଣ୍ଡ। କିଏ କହେ ଦେବର କୁଣ୍ଡ ତ ଆଉ କିଏ କହେ ସୀତା କୁଣ୍ଡ। ଲୋକ କଥା ଅଛି ଯେ ଏହି କୁଣ୍ଡକୁ ରାମ ସୀତାଙ୍କ ବନବାସ ସମୟରେ ଲକ୍ଷ୍ମଣ ସର ମୁନରେ ସୃଷ୍ଟି କରିଥିଲେ, ଆଉ କୁଣ୍ଡରେ ସୀତାମାତା ଗାଧୋଇଥିଲେ। ସେଇଥିପାଇଁ ଏହି କୁଣ୍ଡର ନାମ ଦିଅର କୁଣ୍ଡ ବା ଦେବର କୁଣ୍ଡ। ପ୍ରତିବର୍ଷ ଭୌମ୍ୟ ଏକାଦଶୀ ଦିନଠାରୁ ଏଠାରେ ଆରମ୍ଭ ହୁଏ ଦେବର କୁଣ୍ଡ ମେଳା। ଚଳିତ ବର୍ଷ 7 ଦିନ ଧରି ଚାଲିବ ଏହି ମେଳା। ଏଥିପାଇଁ ସମସ୍ତ ଅଞ୍ଚଳ ଉତ୍ସବ ମୁଖର ହୋଇଉଠେ। ଏହି ଉପଲକ୍ଷେ ଏହି କୁଣ୍ଡରେ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି କୁଣ୍ଡରେ ବୁଡ଼ ପକାନ୍ତି। ଶାଳନ୍ଦୀ ନଦୀ ଗର୍ଭରେ 2ଟି କୁଣ୍ଡ ରହିଛି, ସୀତା ସ୍ନାନ କରିଥିବା ସ୍ନାନ ସୀତା କୁଣ୍ଡ ଓ ଲକ୍ଷ୍ମଣ ସ୍ନାନ କରିଥିବା ସ୍ନାନ ଦେବର କୁଣ୍ଡ। ଏହି କୁଣ୍ଡରେ ବିବାହ ସମୟରେ ସମସ୍ତ ବ୍ୟବହୃତ ଜିନିଷ ନଦୀ ଜଳରେ ଭସେଇଦେଲେ ବୈବାହିକ ଜୀବନରେ ଖୁସି ଭରିଯାଏ ବୋଲି ବିଶ୍ୱାସ ରହିଛି। ଏଠାରେ ଏକ ରାମ ମନ୍ଦିର ଅଛି। ଏଠାରେ ସୀତା ରାମ ଲକ୍ଷ୍ମଣ ଏଠାକୁ ଆସୁଥିବା ଶ୍ରଦ୍ଧାଳୁମାନେ ବୁଡ଼ ପକାଇ ପ୍ରଭୁ ରାମଙ୍କ ଆଶିଷ ଲାଭ କରନ୍ତି। ମନ୍ଦିର ସଭାପତି ଭଦ୍ରକ ଜିଲ୍ଲା କାଉପୁରରେ ଏହି ଦେବର କୁଣ୍ଡ ନାମରେ ପ୍ରସିଦ୍ଧି ଲାଭ କରିଛି। ମୁଁ ଲକ୍ଷ୍ମୀଧର ସାହୁ, ମୁଁ ଅବସରପ୍ରାପ୍ତ ଶିକ୍ଷକ କାଉପୁର ହାଇସ୍କୁଲ, ବର୍ତ୍ତମାନ ଏହି ରାମ ମନ୍ଦିର ପରିଚାଳନା କମିଟିର ଯୁଗ୍ମ ସମ୍ପାଦକ। ଦେବର କୁଣ୍ଡ ଦ୍ୱାପର ଯୁଗରେ ସୀତାଙ୍କର ଦେବର ଲକ୍ଷ୍ମଣଙ୍କ ଦ୍ୱାରା ଖୋଦିତ ହୋଇଥିଲା। ପିତୃଶ୍ରାଦ୍ଧ ବନବାସ କାଳରେ ପଡ଼ିଥିବାରୁ ସୀତା ପବିତ୍ର ଜଳରେ ସ୍ନାନ କରିବା ପାଇଁ ଦେବର ଲକ୍ଷ୍ମଣଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଗଙ୍ଗାଙ୍କୁ ସରାଘାତରେ ଆନୟନ କରିବା ପାଇଁ। ଲକ୍ଷ୍ମଣ ଏଠାରେ ସରାଘାତ କରି ଗଙ୍ଗାଙ୍କୁ ଆନୟନ କରିଥିଲେ, ତେଣୁ ଏହି କୁଣ୍ଡର ନାମ ଦେବର କୁଣ୍ଡ ବୋଲି ସେହି ଦିନରୁ କଥିତ ଅଛି। ଦେବର କୁଣ୍ଡ ଇଆର ମହାତ୍ମ୍ୟ ତ୍ରେତା ଯୁଗରେ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ 14 ବର୍ଷ ଧରିକି ବନବାସ କରିଥିଲେ, ଏଠି କିଛି ସମୟ ପାଇଁ ବିଶ୍ରାମ କରିଥିଲେ, ତେଣୁ ତାଙ୍କର ଗୋଟେ କିମ୍ବଦନ୍ତୀ ରହିଛି ଯୁଗ ଯୁଗାନ୍ତକୁ। ଶାନ୍ତି ମିଳେ, ବହୁତ ପୁଣ୍ୟ ମିଳେ, ତେଣୁ ବୁଡ଼ ପକାନ୍ତି। ବହୁତ ଦୂରରୁ ଲୋକ ବି ଆସିକି ବୁଡ଼ ପକାନ୍ତି। ମୋ ନାଁ ମନୋରଞ୍ଜନ ଦୀକ୍ଷିତ, ମୁଁ ଏଇ ସ୍ଥାନୀୟ ବାସିନ୍ଦା। ଆମର ଏଇ ଦେବରକୁଣ୍ଡର ମହାତ୍ମ୍ୟ ହେଲା ଏହା ଭୌମ ଏକାଦଶୀ ତିଥିରେ ପାଳନ କରାଯାଇଥାଏ, ମାଘ ମାସର ଭୌମ ଏକାଦଶୀ। ଏଥିରେ ଏହାକୁ ଦେବରକୁଣ୍ଡ କିଛି କୁହନ୍ତି, କିଛି ଏହାକୁ ସୀତାକୁଣ୍ଡ ନାମରେ କୁହନ୍ତି। କାରଣ ଯେଉଁ ସମୟରେ ବନବାସ ରାମ ଲକ୍ଷ୍ମଣ ସୀତା ବନବାସ କରୁଥିଲେ, ତାଙ୍କ ପିତାଙ୍କର ଶ୍ରାଦ୍ଧ ନିମିତ୍ତ ଜଳ ଆବଶ୍ୟକ ହୋଇଥିଲା। ମାତା ସୀତାଙ୍କ ନିର୍ଦ୍ଦେଶରେ ଲକ୍ଷ୍ମଣ ତୀରବଦ୍ଧ କରି ଏଠି ଜଳ କାଢ଼ିଥିବାରୁ ଏହାକୁ କିଛି ମାତା ସୀତାଙ୍କର ନିର୍ଦ୍ଦେଶ ଥିବାରୁ ଏହାକୁ ସୀତାକୁଣ୍ଡ କୁହାଯାଏ, କିନ୍ତୁ ଆଉ କିଛି ଦେବର କୁଣ୍ଡ କୁହନ୍ତି ଏହାକୁ ଦେବର ଲକ୍ଷ୍ମଣ ତୀରବଦ୍ଧ କରି ଏଠି ଜଳ କାଢ଼ିଥିବାରୁ। ପ୍ରାକୃତିକ ଶୋଭା ମଧ୍ୟ ଅତି ଆକର୍ଷଣୀୟ। ବହୁ ଦୂରଦୂରାନ୍ତରୁ ବ୍ୟବସାୟୀମାନେ ଧାଇଁ ଆସନ୍ତି ଏହି ମେଳାକୁ। ଭଦ୍ରକ ବ୍ୟତୀତ ଭଦ୍ରକ ବାହାର ଜିଲ୍ଲାର ବହୁ ଶ୍ରଦ୍ଧାଳୁମାନେ ଏଠାକୁ ଛୁଟି ଆସନ୍ତି। ଘରକରଣା ଜିନିଷଠାରୁ ଆରମ୍ଭ କରି ଛୋଟ ପିଲାଙ୍କ ମନୋରଞ୍ଜନର ସମସ୍ତ ସୁବିଧା ଏଠାରେ ମିଳେ। ଭଳି ଭଳି ସୁଆଦିୟ ଖାଦ୍ୟ ମଧ୍ୟ ମିଳିଥାଏ। ଗାଁ ଗହଳିରେ ଧାନ କଟାକଟି କାମ ସରିଥିବାରୁ ଏଠାରେ ସନ୍ଧ୍ୟା ସମୟରେ ଆଖପାଖ ଲୋକଙ୍କ ସମାଗମ ବଡ଼ ମହୋତ୍ସବର ଭ୍ରମ ସୃଷ୍ଟି କରିଥାଏ। ପରିସ୍ଥିତିକୁ ଲକ୍ଷ୍ୟ କରି ଜିଲ୍ଲା ପୋଲିସ କଡ଼ା ବନ୍ଦୋବସ୍ତ କରିଛି। ତେବେ ଶାଳନ୍ଦୀ ନଦୀର ଗର୍ଭରେ ଥିବା ଏହି ଦେବର କୁଣ୍ଡର ମେଳା ସମୟରେ ବୁଡ଼ ପକାଇଲେ ରୋଗ ଶୋକ ପାପ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଲୋକେ ଏହି କୁଣ୍ଡରେ ବୁଡ଼ ପକାଇବା ପାଇଁ ଧାଇଁ ଆସନ୍ତି। ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।